ମାସଙ୍କ ମଧ୍ୟରେ କାର୍ତ୍ତିକ ପବିତ୍ର ଅଟଇ ଅଧିକ। କାର୍ତ୍ତିକ ବ୍ରତ ଯେ କରନ୍ତି ଅକ୍ଳେଶେ ବିଷ୍ଣୁଙ୍କୁ ଲଭନ୍ତି। କାର୍ତ୍ତିକ ମାସ ବର୍ଷକର 12 ଗୋଟି ମାସ ମଧ୍ୟରେ ଅତି ପବିତ୍ର ଓ ପୁଣ୍ୟମୟୀ ଧର୍ମମାସ ଭାବରେ ଏହି ମହିମଣ୍ଡଳରେ ବିଦିତ। ଏହି ମାସଟିରେ ଆଚରଣ କରାଯାଇଥିବା ସମସ୍ତ ପ୍ରକାରର ସେବା, ସହାୟତା, ଦାନ ଧର୍ମ, ପୂଜା ଆରାଧନାର ପୁଣ୍ୟଫଳ ଜୀବାତ୍ମାକୁ ବହୁଗୁଣିତ ହୋଇ ଜନ୍ମାନ୍ତରରେ ପ୍ରାପ୍ତ ହୋଇଥାଏ। ବିବିଧ ଶାସ୍ତ୍ର ପୁରାଣମାନରେ ବିଶେଷ କରି ବ୍ରହ୍ମପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣରେ ଏହି ପବିତ୍ର ମାସକୁ ନେଇ ଭରପୁର ବ୍ୟାଖ୍ୟା ରହିଛି। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି 4 ଗୋଟି ସ୍ତମ୍ଭକୁ ପ୍ରାପ୍ତ ହେବାର ଏ ମାସ ଗୋଟିକ ହେଉଛି ସର୍ବୋପରି।